ଜାଣିଲ ନା ଦିଦି, ମୋ ସ୍ୱାମୀ ଜମା ମୋ କଥା ଶୁଣୁନାହାନ୍ତି। ମତେ ଗୋଟେ କଥା ଆଗ କହ, ତୁ କାନ୍ଦୁଛୁ କେମିତି କିଲୋ? ଏହେ ନା ନା, ଏମିତି ଏମିତି ସେ ଜମା ଶୁଣିବନି। ଛି ଛି ଛି, କି କାନ୍ଦିଲେ ବନ୍ଦ କର। ଦେଖେ ମୁଁ କେମିତି କାନ୍ଦୁଛି, ତୁ ସେମିତି କାନ୍ଦିବୁ ତା ଆଗରେ, ହେଲା କି? ଦେଖ ଷ୍ଟାର୍ଟ। ଏମିତି କାନ୍ଦିବି କଣ ବାନ୍ତି କରିଦେବି ନା କଣ ଯେ? ହଉ ଦେଖ, ସେମିତି ଯଦି ନ କାନ୍ଦିବୁ, ମୁଁ ଏବେ ଯେମିତି କହୁଛି ସେମିତି କାନ୍ଦିବୁ। ଦେଖ ଦେଖ କେମିତି। ଆଲୋ ଏମିତି କାନ୍ଦିଲେ ତୁ ସଙ୍ଗେ ସଙ୍ଗେ ଜାଣିଦବ, ତ 2 ସେକେଣ୍ଡ ଭିତରେ ତୋ ଜୀବନ ଛାଡି ଯାଇପାରେ, ତୋ ନିଶ୍ୱାସ ବନ୍ଦ ହେଇଯାଇପାରେ। ସଙ୍ଗେ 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 ତୁ ଯାହା କହିବୁ ସଙ୍ଗେ ସଙ୍ଗେ ଦୌଡ଼ିକି ଯାଇକି ନେଇ ଆସିବ। ଆଉ ଶୁଣୁ, ଟିକେ କାନ୍ଦିଲୁ ଦେଖିବା। ହଁ ପୁରା ଠିକ ଲୋ, ଏମିତି କରିବୁ ହେଲା। ଯା